ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛି ଗୋଟେ ନୂଆ ରେସିପିକୁ ନେଇ। ଜାଣିଛନ୍ତି, ଆମ ଓଡ଼ିଶାରେ ଯେତୋଟି ପିଠା ଅଛି, ସବୁ ପିଠାର କିଛି ନା କିଛି ମାହାତ୍ମ୍ୟ ରହିଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁସ୍ୱାଦୁ ଏବଂ କ୍ରିସ୍ପି ଆରିସା ପିଠାର ରେସିପି, ଯାହାକୁ କି ପ୍ରତ୍ୟେକଟି ବାହାଘର ଏବଂ ବ୍ରତଘରରେ ଆମ ଓଡ଼ିଶାରେ ଅନୁକୂଳ ପାଇଁ ବ୍ୟବହାର କରାଯାଏ। ତ ସାଙ୍ଗମାନେ, ମୋର ଚ୍ୟାନେଲ ଆର୍ଟ ଦୀପଶିଖା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆରିସା ପିଠାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରସ୍ତୁତି ପ୍ରଣାଳୀକୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଖିନେବା। ସାଙ୍ଗମାନେ, ପ୍ରଥମେ ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେବାକୁ ଚାହୁଁଛନ୍ତି, ତାକୁ ଆପଣ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବେ। ଦେଖନ୍ତୁ, ମୁଁ ଏଠାରେ କିଛି ଚାଉଳକୁ ହାତରେ ଏପରି ଭାବରେ ରବ୍ କରି ନେଉଛି ଏବଂ ଏହା ଭାଙ୍ଗି ଯାଉଛି। ଏପରି ଗୁଣ୍ଡ ହେବା ଦ୍ୱାରା ଆପଣ ଜାଣିବେ ଯେ ଚାଉଳଟି ଭଲ ଭାବରେ ବତୁରି ଯାଇଛି। ଏବଂ ଆପଣ ଚାହିଁଲେ ଚାଉଳକୁ ଅଲ୍ ଓଭର the night ମଧ୍ୟ ସୋକ୍ କରିକି ରଖିପାରିବେ। ତାପରେ ଏଇ ଚାଉଳକୁ ଭଲ ଭାବରେ ଧୋଇ ନେବେ। ଏହାପରେ ଆପଣ ଚାଉଳକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏକ୍ସଟ୍ରା ପାଣି ଚାଉଳରୁ ରିଡ୍ୟୁସ୍ ହେବା ପାଇଁକି ଆପଣ 5 ମିନିଟ୍ ପାଇଁ ଛାଡ଼ିଦେବେ। ଏହାପରେ ମୁଁ ଗୋଟେ କଟନ ଚାଦରକୁ ଭଲ ଭାବରେ ଖେଳେଇକି ବିଛେଇ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି କଟନ କପଡ଼ା ମଧ୍ୟ ୟୁଜ୍ କରିପାରିବେ। ଛାଣିକି ରଖିଥିବା ଚାଉଳକୁ ଶୁଖିବା ପାଇଁ ମୁଁ ଏହି ଚାଦର ଉପରେ ଏହାକୁ ଖେଳେଇକି ଗୋଟେ ପତଲା ଲେୟାରରେ 40ରୁ 45 ମିନିଟ୍ ପାଇଁ ଶୁଖିବା ପାଇଁ ବାହାରେ ଛାଡ଼ି ଦଉଛି। ମୁଁ ଏଠାରେ ଚାଉଳରୁ ଏକ୍ସଟ୍ରା ପାଣିକୁ ରିଡ୍ୟୁସ୍ କରିବା ପାଇଁକି ଏହି ଚାଦରରେ ଚାଉଳ ଗୁଡ଼ିକୁ ଭଲ ଭାବରେ ଥାପି ଥାପି ନେଉଛି। ଆପଣମାନେ ଚାଉଳଟିକୁ ଅତ୍ୟଧିକ ଖରାରେ କିମ୍ବା ଫ୍ୟାନ୍ ତଳେ ଶୁଖିବାକୁ ଛାଡ଼ିବେ ନାହିଁ। ଏହାକୁ ନର୍ମାଲ ଟେମ୍ପରେଚରରେ ଶୁଖିବା ପାଇଁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଚାଉଳଟି ଭଲ ଭାବରେ ଶୁଖି ସାରିଲା ପରେ ଏଥିରୁ କିଛି ଅଂଶ ହାତକୁ ଆଣି ଦେଖିବେ, ଯେମିତି ଏହା ଟିକେ ଓଦାଳିଆ ଲାଗୁଥିବ ଏବଂ ଏହି ଚାଉଳର ଏହି ଅବସ୍ଥାରେ ଆପଣମାନେ ଏହାକୁ ବ୍ଲେଣ୍ଡ କରିନେବେ। ଦେଖନ୍ତୁ, ଏଠାରେ ଚାଉଳଟି ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି ଏବଂ ହାତକୁ ଟିକେ ଖଦ ଖଦଡ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଏହି ଅବସ୍ଥାରେ ପିଠା କରିପାରିବେ, ନଚେତ୍ ଏହାକୁ ଏକ ଚାଲୁଣି ସାହାଯ୍ୟରେ ଆପଣ ଭଲ ଭାବରେ ଚଲେଇ ନେବେ। ସାଙ୍ଗମାନେ, ଏବେ ଆସିଲା ମେଜରମେଣ୍ଟର ଟାଇମ୍। ଦେଖନ୍ତୁ, ମୁଁ ଏଠାରେ 500 ଗ୍ରାମର ଚାଉଳର ଚୁନାକୁ ନେଇଛି। ଆପଣମାନେ ଚାହିଁଲେ କେଜିଟି ଚାଉଳର ଚୁନାକୁ ନେଇପାରିବେ। 500 ଗ୍ରାମ ଚାଉଳର ଚୁନା ହିସାବରେ ମୁଁ ଏଠାରେ 300ରୁ 350 ଗ୍ରାମର ଗୁଡ଼ ୟୁଜ୍ କରିଛି। ଆପଣମାନେ କେଜିଟି ଚାଉଳ ପାଇଁକି 600ରୁ 650 ଗ୍ରାମର ଗୁଡ଼ ବ୍ୟବହାର କରିବେ। 2 ଚାମଚ ପାନ ମହୁରି ନେଇଛି, 1 ଟେବୁଲ ସ୍ପୁନ୍ ଘିଅ, ତିନରୁ ଚାରୋଟି ଗୁଜୁରାତିର ଛେଚା, 7ରୁ 8ଟି ଗୋଲମରିଚର ଛେଚା ଏବଂ ଫାଳେ ନଡ଼ିଆର କୋରାକୁ ମୁଁ ଏଠାରେ ନେଇଛି। ସାଙ୍ଗମାନେ, ଏହାପରେ ଆମେ ଗୋଟେ କଡ଼େଇକୁ କିଛି ସମୟ ପାଇଁ ପ୍ରିହିଟ୍ ହେବାକୁ ଛାଡ଼ି ନେବା ଏବଂ କିଛି ସମୟ ପରେ ଏଥିରେ କୋରିକି ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ଆପଣ ଭାବୁଥିବେ, ଆରିସା ପିଠାରେ ନଡ଼ିଆ କୋରା ମୁଁ କ'ଣ ପାଇଁ ଏଠାରେ ୟୁଜ୍ କରୁଛି? ଦେଖନ୍ତୁ ସାଙ୍ଗମାନେ, ଆରିସା ପିଠା ପ୍ଲେନ୍ ହୁଏ, କିନ୍ତୁ ମୁଁ ଏଠାରେ ଆଉ ଗୋଟେ ପ୍ରକାର ପୁର ଦେଇକି ଗୋଟେ ପୁର ଦିଆ ଆରିସା ପିଠା ଗଢ଼ିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଠାରେ ଫାଳେ ନଡ଼ିଆର କୋରାକୁ ୟୁଜ୍ କରିଛି। ଫାଳେ ନଡ଼ିଆର କୋରା ପାଇଁ ମୁଁ ଏଠାରେ 1.5 ଟେବୁଲ ସ୍ପୁନ୍ର ଗୁଡ଼କୁ ୟୁଜ୍ କରିଛି ଏବଂ ନଡ଼ିଆ କୋରା ଓ ଗୁଡ଼କୁ ଭଲ ଭାବରେ ମିଶେଇକି ମୁଁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେଉଛି। ଦେଖନ୍ତୁ, ଏବେ ପୁରରେ ଗୋଟେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ଛେଚିକି ରଖିଥିବା ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡକୁ ଆଡ୍ କରିଦେଉଛି। ଏହାକୁ ଭଲ ଭାବରେ ଅଳ୍ପ କିଛି ସମୟ ପାଇଁ ଭାଜି ନେଉଛି। ସାଙ୍ଗମାନେ, ଏଠାରେ ଦେଖନ୍ତୁ, ମୁଁ କଡ଼େଇଟିକୁ କିଛି ସମୟ ପାଇଁ ପ୍ରିହିଟ୍ ହେବାକୁ ଛାଡ଼ି ଦେଇଥିଲି ଏବଂ ଏହାପରେ ମୁଁ ଏଥିରେ 350 ଗ୍ରାମ ଗୁଡ଼ ୟୁଜ୍ କରିଛି। ଯେହେତୁ ମୁଁ 500 ଗ୍ରାମର ଚାଉଳ ୟୁଜ୍ କରିଥିଲି, ସେଥିପାଇଁ ମୁଁ 350 ଗ୍ରାମର ଗୁଡ଼ ୟୁଜ୍ କରିଛି। ଆପଣମାନେ ଯଦି କେଜିଟେ ଚାଉଳ ୟୁଜ୍ କରିବେ, ତାହେଲେ 600ରୁ 650 ଗ୍ରାମର ଗୁଡ଼ ୟୁଜ୍ କରିବେ। ଏଇଟା ହେଲା ଏହାର ମାପ। ଏହାପରେ ମୁଁ ଏଥିରେ ଗିନାରେ ଅଧ ଗିନା ପାଣି ୟୁଜ୍ କରିଛି ଏବଂ ଗୁଡ଼ ଓ ପାଣିକୁ ଭଲ ଭାବରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ହାଫ୍ ଟେବୁଲ ସ୍ପୁନର ଲୁଣ ୟୁଜ୍ କରିଛି ଏବଂ କିଛି ପାନ ମହୁରି ଏଠାରେ ଆଡ୍ କରିଛି। ଗୁଡ଼ଟି ଭଲ ଭାବରେ ଫୁଟି ଆସିଲା ପରେ ଆପଣମାନେ ଏହିପରି ଭାବେ ଗୋଟେ ଗିନାରେ କିଛି ପାଣି ନେଇ ସେଥିରେ ଟିକେ ଗୁଡ଼କୁ ପକେଇଦେବେ ଏବଂ ହାତରେ ଦେଖିବେ, ଯଦି ଗୁଡ଼ଟି ବାଇଣ୍ଡ ହେଇ ଆସୁଥିବ ତାହେଲେ ଗୁଡ଼ଟି ଭଲ ଭାବରେ ପାଗ ହେଇଯାଇଛି। ଦେଖନ୍ତୁ, ଏଠାରେ ଗୁଡ଼ଟି ବାଇଣ୍ଡ ହେଉନି, ସେଥିପାଇଁ ଗୁଡ଼ଟି ପାଗ ଭଲ ଭାବରେ ହେଇନାହିଁ। ଦେଖନ୍ତୁ, ଏବେ 7ରୁ 8 ମିନିଟ୍ ଗୁଡ଼ଟି ଫୁଟିଗଲା ପରେ ମୁଁ ଆଉ ଥରେ ଗୋଟେ ବାଉଲରେ କିଛି ଗୁଡ଼କୁ ଆଡ୍ କରି ଏଠାରେ ଦେଖୁଛି। ଦେଖନ୍ତୁ, ଏହା କିପରି ଗୋଟେ ଜେଲି ଟାଇପ୍ର ଷ୍ଟ୍ରକ୍ଚର ହେଇଯାଇଛି ଏବଂ ହାତରେ ଗୋଟେ ଚକୋଲେଟ୍ ପରି ଦେଖାଯାଉଛି। ଗୁଡ଼ଟି ଭଲ ଭାବରେ ପାଗ ହେଇଗଲା ପରେ ଗ୍ୟାସକୁ ଆମେ ମିଡିୟମ ଫ୍ଲେମ୍ରେ ରଖି ସେଥିରେ ଅଳ୍ପ କିଛି ଚାଉଳ ଚୁନାକୁ ଆଡ୍ କରିବା ଏବଂ ଲମ୍ପସ୍ ନ ଆସିବା ପାଇଁକି ଏହାକୁ ବାରମ୍ବାର ଗୋଳେଇ ଚାଲିବା। ପ୍ରଥମ ଥର ଯେତିକି ଚାଉଳ ଚୁନା ନେଇଥିଲେ, ତାହା ଗୁଡ଼ରେ ଭଲ ଭାବରେ ମିଶି ସାରିଲା ପରେ ଆମେ ଆଉ କିଛି ଚାଉଳ ଚୁନାକୁ ସେଥିରେ ଆଡ୍ କରିବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ଗୁଡ଼ ସହିତ ମିଶେଇ ଦେବା। ଏହିପରି ଭାବେ ଆମେ ଯେତିକି ମେଜରମେଣ୍ଟ କରି ଚାଉଳ ଚୁନା ନେଇଥିଲେ, ତାକୁ ଅଳ୍ପ ଅଳ୍ପ କରି ଗୁଡ଼ରେ ଭଲ ଭାବରେ ମିଶେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା ଏବଂ ଯନ୍ତଣୀରେ ଭଲ ବାସ୍ନା ଆସିବା ପାଇଁ ସେଥିରେ 1 ଟେବୁଲ ସ୍ପୁନର ଘିଅ ଆଡ୍ କରିଦେବା। ଘିଅକୁ ଯନ୍ତୁଣୀ ସହିତ ଭଲ ଭାବରେ ମିଶେଇ ସାରିଲା ପରେ ଯନ୍ତୁଣୀଟିକୁ ଥଣ୍ଡା କରିବା ପାଇଁ ଆମେ ଏହାକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବା। ଯନ୍ତୁଣୀ ପ୍ରସ୍ତୁତ ହେଇସାରିଲା ପରେ ମୁଁ ଏଠାରେ ଗୋଟେ ଗ୍ରେସ୍ ପେପର ନେଇଛି ଏବଂ ଏଥିରେ ଗୋଟେ ଛୋଟ ଚାମଚରେ ହାଫ୍ ଟେବୁଲ ସ୍ପୁନର ଅଏଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଦେଖନ୍ତୁ, ଏଠାରେ ମୁଁ ହାତରେ କିଛି ଯନ୍ତୁଣୀ ନେଇଛି। ଏହାକୁ ଭଲ ଭାବରେ ଗୋଟେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ସେଇଭଳି ଗୋଟେ ଲେୟାର ପ୍ରସ୍ତୁତ କରି ମୁଁ ଏହାର ଆଗ ପଛରେ ରାଶିକୁ ଭଲ ଭାବରେ ଲଗେଇ ଦେଇଛି। ଏହିପରି ଭାବେ ବିନା ପୁର ଦିଆ ଆରିସାକୁ ମୁଁ ଭଲ ଭାବରେ ହାତରେ ଗୋଟେ ଗୋଟେ ଗଢ଼ି ନେବି, ଯେମିତି ଏହାର ବୋଥ୍ ସାଇଡ୍ରେ କୌଣସି କ୍ରାକ୍ ନ ହବ, ନହେଲେ ଏହା ତେଲରେ ପଡ଼ିଲା ମାତ୍ରେ ଭାଙ୍ଗିଯିବ। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଗଢ଼ି ନେବା ପୁର ଦିଆ ଆରିସା ପିଠା। ସେଥିପାଇଁ ମୁଁ ଏଠାରେ ପାପୁଲିରେ ଅଳ୍ପ କିଛି ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରି ନେଇଛି ଏବଂ ଯେମିତି ଆମେ କାକେରା ପିଠା ଗଢ଼ନ୍ତି, ସେହିପରି ଭାବେ ମୁଁ ଆରିସା ପିଠାର ଯନ୍ତଣୀକୁ ହାତରେ ଭଲ ଭାବରେ ଚକଟି ନେଇ ଏହାକୁ ଗୋଟେ ଗିନାର ସେପ୍ ଦେଇ ଦେଉଛି ଏବଂ ଏଥିରେ ମୁଁ 1.5 ଟେବୁଲ ସ୍ପୁନର ପୁରକୁ ଭରି ଦେଇଛି। ଏହାକୁ ଭଲ ଭାବରେ ଗଢ଼ି ନେଉଛି, ଯେମିତି ବୋଥ୍ ସାଇଡ୍ରେ କିଛି କ୍ରାକ୍ ରହିବନି। ଏବେ ଏହାର ବୋଥ୍ ସାଇଡ୍ରେ ମୁଁ କିଛି ରାଶିକୁ ଭଲ ଭାବରେ ଲଗେଇ ଦେଉଛି ଏବଂ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ମୁଁ ପ୍ରତ୍ୟେକଟି ଆରିସାକୁ ବହୁ ଯତ୍ନର ସହିତ ଗଢ଼ି ନେଇଛି, ଯେମିତି କୌଣସି ଆରିସା ଭାଙ୍ଗିବନି ଏବଂ ଏଇ ତିନୋଟି ହେଉଛି ପୁରଦିଆ ଆରିସା ପିଠା। ଏଠାରେ ମୁଁ ତେଲକୁ ପ୍ରିହିଟ୍ ହେବା ପାଇଁ କଡ଼େଇରେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଏବଂ ଯନ୍ତୁଣୀର କିଛି ଅଂଶକୁ ମୁଁ ଏଥିରେ ଏବେ ପକେଇକି ଚେକ୍ କରୁଛି ଯେ ତେଲଟି ଆରିସା ପିଠା ପାଇଁକି ରେଡି ହେଇଛି ନା ନାହିଁ। ତେଲଟି ଏଠାରେ ଭଲ ଭାବରେ ଗରମ ହେଇଯାଇଛି, ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ଆରିସା ପିଠାକୁ ଏଥିରେ ପକଉଛି ଛାଣିବା ପାଇଁ। ଏକାବେଳେ ଦୁଇରୁ ଅଧିକ ଆରିସା ପିଠାକୁ ଆପଣ ତେଲରେ ଛାଣିବା ପାଇଁ ପକେଇବେ ନାହିଁ। ଏହାଦ୍ୱାରା ପିଠା ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ଆରିସା ପିଠାକୁ ହାଲକା ଲାଇଟ୍ ବ୍ରାଉନ୍ ହେଲା ଯାକେ ଆମେ ଛାଣି ନେବା। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ଭାବରେ ପିଠାଟି ଫୁଲି ଯାଇଛି। ଆରିସା ପିଠାକୁ ହାଲକା ଲାଇଟ୍ ବ୍ରାଉନ୍ ହେଲା ଯାକେ ଆପଣମାନେ ଛାଣିବେ। ଅଧିକା କଳା ପଡ଼ିଲା ଯାକେ ଆପଣମାନେ ଛାଣିବେ ନାହିଁ। ଏହାଦ୍ୱାରା ପିଠାରେ ପୋଡ଼ା ଟେଷ୍ଟ ଆସିପାରେ। ଏବଂ ଦେଖନ୍ତୁ, ମୁଁ ଏଠାରେ ବୋଥ୍ ସାଇଡ୍କୁ ଭଲ ଭାବରେ ହାଲକା ଲାଇଟ୍ ବ୍ରାଉନ୍ ହେଲା ଯାକେ ଛାଣି ନେଇଛି ଏବଂ ଏଥିରୁ ଏକ୍ସଟ୍ରା ଅଏଲକୁ ରିଡ୍ୟୁସ୍ କରିବା ପାଇଁ ମୁଁ ଏହାକୁ ହାଲକା ପ୍ରେସ୍ କରି ନେଇଛି। ଆପଣମାନେ ବେଶୀ ପ୍ରେସ୍ କରିବେନି, ନହେଲେ ପିଠାଟି ଭାଙ୍ଗି ଯାଇପାରେ। ତ କେତେ ସୁନ୍ଦର ଭାବରେ ମୁଁ ଏଠାରେ ସବୁତିକ ଆରିସା ପିଠାକୁ ଛାଣି ନେଇଛି। ଏହାକୁ ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠାଟି ଭିତରୁ କେତେ କ୍ରିସ୍ପି ହେଇଛି। ଆପଣମାନେ ଯଦି ଚାହିଁବେ, ଏହିପରି ଭାବେ ଗୋଟେ କଣ୍ଟେନରରେ ବିନା ପୁର ଦିଆ ଆରିସା ପିଠାକୁ ମାସେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। କିନ୍ତୁ କିନ୍ତୁ ପୁର ଦିଆ ଆରିସା ପିଠାକୁ ଆପଣମାନେ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ କୌଣସି ରେସିପି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗକୁ ଏହିଭଳି ନୂଆ କିଛି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଏନକରେଜ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।